हेलो हाँ हाँ ମୁଁ କହିଲି ତାଙ୍କ ଦ୍ୱାର ଗୋଟେ କିଏ ଶୁଣନ୍ତି ନା କଣ? କେଜାଣି ସେ କେହି ଶୁଣୁନାହାନ୍ତି ଉଠିଛନ୍ତି। ତୋତେ ଲାଗୁଛି ଦ୍ୱାର ପାଖେ ଛିଡା ହେଇଛି? କେଜାଣି କିଛିଟା ହେଇଥିବ ମୁଁ ଜାଣିନି। କହିବ ମାଇଁ ଫୋନ କରିଥିଲି କଥା ହଉଥିଲି କାଲି ହେଲା। ମାଇଁ ଭଲ ମନ୍ଦ ପଚାରୁଥିଲା ରାତିରେ ଶୁଣିଲା ମୁଁ ଭଲରେ ନାହିଁ ସବୁ ଡିଟେଲ ବୁଝୁଥିଲା ହେଲା। ଯେ ଝିଅ ତୁମେ ନେଇକି ଯିବ ଭୁବନେଶ୍ୱର ହସ୍ପିଟାଲ। ହଁ ସଞ୍ଜୟ ଛବି ନେଇକି ଆସିବା 6 ତାରିଖରେ। ମୁଁ 6 ତାରିଖରେ ପହଞ୍ଚିବି ଭୁବନେଶ୍ୱରରେ। ସିଏ 6 ତାରିଖରେ ତ ନେଇକି ଆସିବେ ମେଡିକାଲ ଚେକଅପ୍ କରି 6 କି 7ରେ ପଳେଇବୁ। 8 ତାରିଖ ତ ଜମି ରେଜିଷ୍ଟ୍ରି ଅଛି ବିମଲ ବଙ୍ଗାଳୀର। ଆଉ 9 ତାରିଖ ମୁଁ ପଳେଇ ଆସିବି। ସେଇ 7 କି 8ରେ ତମ ଘରକୁ ତଥ୍ୟ ଦେଖା କରିବାକୁ ଯିବି ହେଲା। ହଁ ମୁଁ କହିଲି ଦେଖିଲୁ ହଁ କେମିତି ଲାଗିଲା? କିଛି ନାହିଁ। କିଛି ଲାଗିଲାନି? କଣ ଲାଗିବ? ଭଲ ଲାଗିଲାନି? ହଁ ଭଲ। ତାର ତ ହଲେଇଥିବ ତ ବଡଟା ହେଇଥିବ। ହଁ ବଡଟା ନା? ହଁ ତ ଭିତରେ ପଶିଥିଲେ ତ ମଜା ହେଇଥାନ୍ତା ହେଲା। ଭିତରେ ପଳେଇଲାନି ସେ ନାଇଁ? ତ ଘରେ ପୁଣି କେମିତି ଯିବ? କଣ ହେଲା? କରିଥିଲି ଜାଣିଥାନ୍ତି। ଆଉ ତ ପୁଅ ପିଲା ସେ ତାର ଭିତରେ ପଳେଇଥାନ୍ତା ତୁ କଣ କରିଥାନ୍ତା? ସେ କଣ କହିବି ନା? ହଁ ତାର ଭିତରେ ପଳେଇଥାନ୍ତା। ହଉ ତୁ ଭଲ ଦେଖାଯାଉଛୁ, ବହୁତ ସୁନ୍ଦର ଦେଖାଯାଉଛୁ ହେଲା। ସେ ତ କହୁଛନ୍ତି ଦେଖିବାକୁ ଭଲ ନୁହଁ। ଦେଖିବା ଭଲ ନା? ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା କଣ ଦେଖୁଥିଲେ ତାଙ୍କୁ ପଚାରୁନୁ? ଦେଖିବା ଭଲ ନା? ଆଉ ଆଜି 2 ବର୍ଷ ପର୍ଯ୍ୟନ୍ତ କଣଟା ଦେଖୁଥିଲ? ଗୋଡେଇଥିଲ କାଇଁ ବାହାର କରିବା ପାଇଁ? ତାଙ୍କୁ ଜବାବ ଦେ ଟିକେ ଭଲ ଲାଗିଲା। ତାଙ୍କ ବହୁତ ସୁନ୍ଦର। ତାଙ୍କ ବୋହୂ ଆଣି ରଖୁନାହାନ୍ତି। ସେ ଯେମିତିଆ ଭଲ ଲୋକ ହେଇଥିଲା ତାଙ୍କ ବୋହୂ ସୁନ୍ଦର ହେଲା କି ଭଲ ହେଲା ଆଣି ରଖୁନାହାନ୍ତି। ପଇସା ନାହିଁ ତାଙ୍କର, ପଇସା ଉଦ୍ଦେଶ୍ୟ। ହଁ ହଁ କିଛି 2 ବର୍ଷ ହେଲା ଦେଖିବା ନଥିଲେ ଭଲ ଲାଗିବନ୍ତା ନା କଣ? ତାଙ୍କର ବୋହୂ ଗୋଟେ ଜିନିଷ ବୁଝିବାର ନାହିଁ। ତାଙ୍କର ପଇସା ଦରକାର। ତା ପାଇଁ ଇମ୍ପୋର୍ଟାଣ୍ଟ ମୁଁ ନୁହଁ, ତା ଚାକିରି, ତା ଭଉଣୀ। ପଇସା ସେ ତ ଇମ୍ପୋର୍ଟାଣ୍ଟ ବୋଲି କେବେ ଭାବିନି। ଭାବିବ, ଆଗକୁ ବ୍ୟସ୍ତ ହନା। ଭାବିବ ନହେଲେ ଭୋଗିବ, ନ ଭାବିଲେ ଭୋଗିବ। ଆଉ କଣ ତୁ ଭଲ ଦେଖାଯାଉଛୁ ହେଲା। ମୋଟା ଟିକେ ହେଲୁଣୁ, ଆଉ ଟିକେ ଖାଇ ପିଇ ଆଉ ଟିକେ ଭଲ ହେଇଯା ହେଲା। ମୋଟା ହେଲାଣି? ଲାଗୁଛି ତ ଟିକେ ମୋଟା ଫଟୋରେ। ହଁ ମୋଟା ହେଇଛୁ ନା? ତ ଖାଇ ପିଇ ମୋଟା ହେଇଯା ହେଲା। ଖାଇ ପିଇ ମୋଟା ହେଇଯା, ଚିନ୍ତା କରନା କିଛି। ଭଲ ସୁନ୍ଦର ଦେଖାଯାଉଛୁ ହେଲା ଶାଢୀ ପିନ୍ଧିକି। ଆଉ କଣ କହ? ଶାଢୀ ଯୋଉ ଦେଖାଉଛି। ହଁ ଭଲ ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ। ସୁନ୍ଦରଟା ଏବେ ଆଉ ଟିକେ ମୋଟା ହେଇଯାଉଛୁ, ଆହୁରି ଭଲ ଦେଖାଯାଉଛୁ। ଆଉ କଣ କହ? ହ୍ୟାଲୋ ଏଥର ମୁଁ ଏଥର 7 ତାରିଖକୁ ଯାଇଥାନ୍ତି ତୋ ବାହାଘରରେ। ମୁଁ 6 ପାଇଁ ଯାଇଥିଲି। ମୁଁ ତ 7 କୁ ବି ଯାଇପାରିଥାନ୍ତି ଟିକେଟ କରି ଫ୍ଲାଇଟରେ। ମୋର ତ କିଛି କାମ ବି ନଥିଲା। ଆଉ ମୁଁ 6 ପାଇଁ ଯାଇଥିଲି କହିଲ? ମୋ ସହିତ ଆଁ କଥା ହେବା ପାଇଁ ମୋ ସହିତ। 6 ମୁଁ ଯାଇଥିଲି କି ତୁ ଆସିବୁ ବୋଲି ମୋ ପାଖକୁ ରାତିରେ, ତୁ ତ ଆଇଲୁନି ନା, ଶୋଇପଇଲୁ। ସେଥିପାଇଁ କଣ୍ଡମ ବି ନେଇକି ଯାଇଥିଲି କି 6 ଦିନ ତୁ ମୋ ପାଖକୁ ଆସିବୁ, କଥା ହେବି, କିସ୍ କରିବି। କଣ୍ଡମ ନେଇକି ଯାଇଥିଲି ତତେ ଘିଁଇବା ପାଇଁ, ତୁ ତ ଆସିଲୁନି ନା। ତମେ ଯେତିକି କରୁଛ ସେ ସେତିକି ବି ନୁହଁ। ଭଲ ହେଲା ନା, ତୁ ଜାଣିଗଲୁ ନା ଏଇ ଜିନିଷ ଏଇଆ ବୋଲିକିରି। ଏବେ ନକଲା ନାହିଁ, ତୁ ଜାଣିଗଲୁ ନା କିଛି ନାହିଁ ୟା ଦେହରେ, ଏଇ ଜିନିଷ ଏଇଆ। ଆଉ 6 ତାରିଖ ମୁଁ ଯାଇଥିଲି କଣ୍ଡମ ନେଇକିରି। ମୁଁ କହିଲି ତୁ ଆସିବୁ, ତୁ ମେହେନ୍ଦି ସେମିତି ରହିବ ହାତରେ, ମୁଁ ତତେ ଲଙ୍ଗଳା କରି ତତେ ଘିଁଥାନ୍ତି କଣ୍ଡମ ପୁରେଇକିରି ହେଲା। ସେ ମେହେନ୍ଦି କରୁଥିଲେ, ଶୋଇପଡିଛି। ମୁଁ କେବଳ 6 ତାରିଖ ତ ସେଇଥିପାଇଁ ଯାଇଥିଲି ହେଲା। କେବଳ ତୋ ସହିତ ମିଶିବା ପାଇଁ 6 ତାରିଖ ମୁଁ ଯାଇଥିଲି। ମୁଁ ଭାବିକା ବାଟରେ ଯାଉଥିଲି ତତେ କେମିତି କରିବି, ତୋ ବିହାରେ କେମିତି କରେଇବି, କୋଉ ପଟେ କରିବି। ତୁ ତ ଆଇଲୁ। ମୁଁ ତୋ ପାଖକୁ ବହୁତ ଥର ଗଲି, ତାପରେ ଗଲା ବେଳକୁ ତୁ ଶୋଇପଡୁଛୁ। ମୁଁ ଏତେ ଲୋକ ଥିଲେ ମୁଁ ଏତେ ଉଠେଇଥାନ୍ତି। ସେ ଖରା ହେଉଛନ୍ତି।
ଆଉ କେବେ यार ବାହାର ହବ ଇଏ ତା ପାଖରେ ନ ଶୋଇବା ପାଇଁ ତୁ ତୋର ଆସିଲି କିଛି ନାହିଁ ତାଙ୍କୁ ଶୋଇ ପଡିଥିବ ତୁ ରାତିରେ ଉଠି ପଳେଇଥାନ୍ତ। ମତେ ନିଦ ଜବର। ଥକି ଯାଇଛୁ। ତାପରେ ତୋ ଦୁଧ ପିଇବାକୁ ମୁଁ ଦେଖିଛି ନା କେବେ ଲାଇଟ୍ ଲଗେଇକି ତୁ ଦେଖିବାକୁ ଦେଇଛୁ ମତେ। ହୁଁ, ମୁଁ ତ ବାଧ୍ୟ କରେନି ଦେଖିବାକୁ ଦଉନି ନ ତୁ ଶୁଣି କାହିଁ ବାଧ୍ୟ କରିବି। ତାହେଲେ ତାର ଦୁଧ ପିଇବାକୁ ଦେଖିବାକୁ ବହୁତ ଇଚ୍ଛା ଥିଲା ମୋର ଜାଣିଛୁ। ଆଉ କେବେ ମୌକା ମିଳିଲେ ଦେଖିବି ଆଉ। ଆଉ କଣ କହ? ଆଉ କଣ କହୁନ? ହ୍ୟାଲୋ। ହଁ ଆଉ କଣ କହୁନ? ସେ ମୋ ରୁମକୁ ଆସିବ ମାନେ କଣ? ତା ବାପା ଶୁଭୁନି କହ। ତା ବାପା ମୋ ରୁମକୁ ଆସିବ ମାନେ କଣ? ତା କିଛି ଉଦ୍ଦେଶ୍ୟ ହଉଛି ଖରାପ ଉଦ୍ଦେଶ୍ୟ ଭଲ କଣ ଅଛି କି ତାର ଗୋଟେ ଖରାପ ଉଦ୍ଦେଶ୍ୟ ରହୁଛି ତୋ ପ୍ରତି ହେଲା। ପୁଅକୁ ଅଲଗା ରଖୁଛି ପୁଅ କହୁଛୁ ତୁ ଆସ ନା ତା ମାନେ ତାର କିଛି ଖରାପ ଉଦ୍ଦେଶ୍ୟ ରହୁଛି ଆଉ। ତାକୁ ଘରେ ପୁରେଇବାକୁ ଦବୁନା। କହିବ ଆମ ସେ ରୁମ ପଶି ଆସିବ। ନା ତୁ ମନା କରୁନୁ ତମେ ଗୋଟେ ଶ୍ୱଶୁର କଣ ମୋ ରୁମକୁ ଆସୁଛ ତମେ ମୋ ରୁମକୁ ଆସିବନି। କାଲି କହିବି ଆଇଲେ। ହଁ କାଲି କହିଦବୁ ତମେ କଣ ମୋ ରୁମକୁ ଆସୁଛ ଶ୍ୱଶୁର ତମେ ଶ୍ୱଶୁର ତମ ବାଟ ତମେ ମୋ ରୁମକୁ କଣ ଆଉଛ। ନା ସେ ମୋ ମୁହଁକୁ ଅନେଇବା କଥା ଆଗ। ନା ଅନେଇବା କଥା ନୁହଁ ସେ ଅନେଇବ ମତେ ଭାରି ବିରକ୍ତ ଲାଗେ। ତାକୁ କାଲି ମନା କରିଦବୁ କହ ତମେ କଣ ମୋ ରୁମକୁ ଆଉଛ ମୋ ରୁମକୁ ଆଉ ଆସିବନି। ସେ କାହିଁ ମୁଁ କହିଲି ତମେ ଶ୍ୱଶୁର ତମେ କଣ ମୋ ରୁମକୁ ଆସିବ ମୋ ରୁମକୁ ତମେ ଆସିବନି। ମୁଁ ମୋର କଣ କରୁଥିବି ମୁଣ୍ଡ କୁଣ୍ଡଉଥିବି କି ସେ ବସିଥିବି କି ଲୁଗା ଭଲ ପିନ୍ଧୁଥିବି। ଯାହା କଲେ ହଁ ତାର ଗୋଟେ ଖରାପ ଉଦ୍ଦେଶ୍ୟ କିଛି ରହୁଛି। ଭଲ କୁଆଡେ ନୁହଁ ସେ। ତାକୁ କାଲି ମନା କରିଦବୁ ହେଲା। ଆଉ କଣ କହ ତୁ ତୋର କବାଟ ଦେଇକି ରହୁନୁ କବାଟ ଦେଇକି ଭିତରେ ରହ ତୋର। ସେ ବାଡେଇଲେ 3-4 ଥର ବାଡେଇବ। ବାଡେଇଲେ ଖୋଲିବୁନୁ କାହିଁ ଜୋରେ ବାଡଉଛୁ ମୁଁ ଶୋଇଥିଲି ପରା କାହିଁ ବାଡଉଛ ତମେ ଜୋରେ। ମୋ ରୁମକୁ ତମେ ଆସିବନି ତମର କଣ ଦରକାର ତମ ସ୍ତ୍ରୀକି ତମେ କୁହ ଶାଶୁକୁ କୁହ ଏଇଆ କହିଦବୁ ହେଲା। ତମ ଝିଅ ଥିବ ଝିଅକୁ କୁହ ଝିଅ ନଥିବ ତମ ଶାଶୁକୁ କୁହ ହେଲା। ଦରକାର ପଡ଼ିଲେ ଝାଉଟା ଦି ଚାରିଟା ଲଗେଇଦବୁ କଣ ହେଲା ସେଠୁ। ଦରକାର ପଡ଼ିଲେ ହେଲା ଦିଟା ଝାଉଟା ଆସି ବୁଢିକି ଆଉ ବୁଢାକୁ ପକେଇଦବୁ ଦେଖାଯିବ ଯାହା ହବ କାଳିଆ ଛୁଆ ଯାଇ ପହଞ୍ଚିବେ। କଣ ନା ମତେ ସେ ମୋ ଉପରେ ଖରାପ ଉଦ୍ଦେଶ୍ୟ ଅଛି ମୋ ରୁମ ରେ ପଶିଥିଲା ଶ୍ୱଶୁର କଣ ହେଲା ଏଠୁ। ସିଏ ଯେତେବେଳେ ସମ୍ମାନ ଦେଖନ୍ତା ଆମ ସମ୍ମାନ କଣ ଦରକାର କହିଦବୁ। କହିବୁ ତା ପୁଅ ପଳେଇଛି ଭୁବନେଶ୍ୱର ମୋର ତ ସମ୍ପର୍କ ରଖିନି ଆଉ ଇଏ ବୁଢା ମୋ ରୁମ ରେ ପଶିକି ମୋ ଉପରେ ଚେଷ୍ଟା କରୁଥିଲା ବଳାତ୍କାର କରିବାକୁ ସଇଲା ସାଙ୍ଗେ ସାଙ୍ଗେ ବୁଢା ଜେଲ ଯିବ ବେଲ ମିଳିବନି ତାକୁ। କାଳିଆ ଛବି ଯାଇ ପହଞ୍ଚିବ ସଞ୍ଜୁ ପହଞ୍ଚିବ ଇଜ୍ଜତ ବଞ୍ଚିବ ତାଙ୍କର ସେ ଡରିବେନି ଯାହା ଯେତେ ଖରାପ ଲୋକ କରିବେ ତାଙ୍କର ଟିକେ ଡର ଥବ ନା ନାଇଁ। ମୁଁ କେମିତି ଅଛି ଏକା ଏକା ତାର ଗୋଟେ କିଛି ଚିନ୍ତା ନାହିଁ। ସେଥିପାଇଁ କହୁଛୁ ନା ତୁ କବାଟ ଦେଇ କହିବୁ କବାଟ ବାଡେଇବ କାହିଁ କବାଟ ବାଡଉଛୁ। ଆଉ ଦିନେ କବାଟ ବାଡେଇବନି। ସେ ଯେ ବାହାରେ ଅଛି ତାର ତ କିଛି ନାହିଁ। ହଁ ତାର ତ ନାହିଁ ସେ ତାର ଭଉଣୀ ମା କଥା ଚାଲିଛି କି ତାର ତାକୁ ଖାକୁ ସେଠି ରଖିଛି ଭୁବନେଶ୍ୱରରେ କିଏ ଜାଣିଲା। ଆଉ କଣ କହ। ହଁ ମୁଁ ଯଦି କରିଛି ସେତିକି କରିନି। ନା କିଛି ବି କରିନି। ସେତିକି ବି ନୁହଁ। ଆଉ ମୁଁ ତ ଆଉ କିଛି କରିଥାନ୍ତି ତୁ ତ କରିବାକୁ ଦେଲୁନି ନା ମୁଁ ତତେ ଭଲ କି ଆଉ ଚାହୁଁଥିଲି କୋଉଠି କରିବାକୁ ଦେଲୁ। ହେଲା କୋଉଠି କରିବାକୁ ଦେବୁ ସବୁବେଳେ ତ ଦେବାକୁ ଯାଚିକି ରଖିଛୁ କୋଉଠି କରିବାକୁ ଦେବୁ। ମୁଁ ତ ତତେ ସବୁ ପ୍ରକାର କରିବାକୁ ଚାହୁଁଥିଲି ପଛ ପଠୁ ବସେଇକିରି ଶୁଆଇକିରି ଆଣ୍ଠେଇକିରି ସବୁ ପଟେ ତତେ ଘିଆଇବା ପାଇଁ ଚାହୁଁଥିଲି। ତୋ ଦେହରେ ପଇଛି କେବେ ଟିକେ ନାକୁ ପଇଛି କେବେ ନା ପଶିନି ଗୋଟେ। ଟିକେ ଆଁ ଟିକେ ଅଳ୍ପ ପଇଥିଲା ନା। ତାହେଲେ ପୁରା ପୁରି କାଇଁ ଦେଲୁନି। ଗାଣ୍ଡି ଫଟେଇକି ଅଳ୍ପ ପଇଛି ନାଇଁ ଥରେ। ଠିକ ଅଛି ଏଇଥର ମୌକା ମିଳିଲେ ପୁରା କରିବାକୁ ଦବୁ ହେଲା। ଆଉ କଣ କହ କେତେ ଭଲ ଲାଗେ ମତେ ଜାଣିଛୁ। ତୋ ଦୁଧକୁ ଦେଖିବାକୁ ତୋ ଦେହରେ ହାତ ମାରିବାକୁ ବେଳା ହାତ ମାରିବାକୁ
କେତେ ବଢିଆ ଲାଗେ ଜାଣିଛୁ ମତେ। ତାକୁ ତ ଭଲ ଲାଗେ। ଆଁ ତମକୁ କାଇଁ ଭଲ ଲାଗୁଛି କେଜାଣି। କଣ ହେଲା? ହଁ ବହୁତ ବଢିଆ ଲାଗେ ଜାଣିଛୁ। ଆଉ କଣ କହ? ତୋ ଦୁଧ ବି ଏତେ ସଫ୍ଟ, ମତେ ବଢିଆ ଲାଗେ ଶିଖିବାକୁ। ବୟା ବାଳ ଭିତରେ ଏତେ ସଫ୍ଟ, ଦେହ ବି ଏତେ ବଢିଆ, ତୁ ଦେଖିବାକୁ ଏତେ ସୁନ୍ଦର, ବହୁତ ବଢିଆ ଲାଗେ ଜାଣିଛୁ। ତ ଗାଣ୍ଡି କିଛି ପୁରା ଭଲ ଲାଗେ ଜାଣିଛୁ। ତ ଦିଟା ଗାଣ୍ଡି ଯୋଉ ସିଏ ବି ବଢିଆ ଲାଗେ ଶିଖିବାକୁ। ଆଉ କଣ କହ? ହଁ ହୁଁ ବାହାର ପରେ ତ ସ୍ତ୍ରୀ କି ସ୍ୱାମୀ ଏମିତି କରିବେ, ଲମ୍ବା ସବୁ ପ୍ରକାର କରିବେ ଜାଣିଛୁ। ପୁରା ଆଣ୍ଠେଇକିରି, ଉପରେ ଶୋଇକି, ବସେଇକିରି, ପଛ ପଟୁ ଆଗ ପଟୁ ଗେହିଁବେ, ଜୋର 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 ଗେହିଁବେ, ଜୀବନ ଛାଡିଯିବ। ଏମିତି ଆଉ ଏତେ କଷ୍ଟ। ଭଲ ବି ଲାଗିବ। ଏତେ ଜୋର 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 କେତେ ସମୟ ଗେହିଁବେ ଜାଣିଛୁ, ରାତି ଯାକ କରିବେ। ସେଥିପାଇଁ ଏତେ କଷ୍ଟ। କଷ୍ଟ ନେଇ ମଜା ଲାଗେ ନା। କେଜାଣି। ରାତି ଯାକ ଗେହିଁବେ ଜାଣିଛୁ। ଦୁଧକୁ ଚିପିବେ, ଦେହ ଭିତରେ ଘଷିବେ, ଦେହ ଭିତରେ ଅଣ୍ଡକୁ ପୁରେଇବେ, ଦେହକୁ ଚୁଚିବେ, କେତେ କରନ୍ତି ଜାଣିଛୁ। ସିଏ ତ ବାହା ହବାକୁ କାହିଁ ହୁଅନ୍ତି, ସେଇଥିପାଇଁ ତ ବାହା ହୁଅନ୍ତି ନା। ସତରେ ସେଇଥିପାଇଁ। ହଁ ଆଉ କଣ, ମାନେ ଆଗରୁ ତ ପରିବାର ହବ ସିଏ ଅଲଗା କଥା, ହେଲେ ବାହାର ପରେ ତ ବସିକି କେହି ମଜା ହଁ କରନ୍ତି ନା। ପୁରା ଲଙ୍ଗଳା କରିକି ଗେହିଁବେ, ଜୋର ଜୋର ଗେହିଁବେ, ଦୁଧକୁ ଚିପିବେ, କିସ୍ କରିବେ, ରାତି ଯାକ ପୁରା ଏଇଆ କରିବେ ଜାଣିଛୁ। ମୁଁ ଭାବୁଥିଲି ତତେ ସବୁ ପ୍ରକାର ସେ କରିଛି, ତୁ ବି ୟା ଭିତରେ ପୁରେଇଛି, ତତେ କଷ୍ଟ ହେଇଥିବ ଟିକେ ପ୍ରଥମ କଥା, ଦେଖିଲା ବେଳକୁ କିଛି ନାହିଁ। ଆଉ କଣ କହ? ହ୍ୟାଲୋ। ହୁଁ ଆଉ କଣ କହ? ମତେ ତ ନିଦ ହବନି, ମୁଁ କଣ କରିବି? ମାଣ୍ଡୁ ହଲେଇକି ବାହାର କରିବି, ଆଉ କଣ କରିବି? ଆଁ ତମେ ନିଦ ହଉନି। ତୋ ସହିତ କଥା ହେଲେ ନିଦ କୋଉଠି ହବ? ମତେ ତ ଗେଇଁବାକୁ ଇଚ୍ଛା ହଉଛି, କଣ କରିବି? ମାଣ୍ଡୁ ହଲେଇକି ବାହାର କରିବି, ଆଉ କଣ କରିବି? ହ୍ୟାଲୋ। ହୁଁ ହଲେଇକି ବାହାର କରିବି, ତୋର ଯେତେବେଳେ ଇଚ୍ଛା ହବ ସବୁ ନିଜେ ନିଜେ ଚିପିଦବ, ଦେହ ଭିତରେ ଆଙ୍ଗୁଠି ପୁରେଇକି କରିଦବ ହେଲା। କଣ କରିବି?